friends. Mona Sriya. Mona Shreya. Mumbai Ruwe. Bhubaneswar Ruwe. ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓକୁ ଦେଖିବେ ଆଉ କ'ଣ କହିବାକୁ ମୋତେ ସରପ୍ରାଇଜ ଦେବ ଆଜି ମାମା ମୋତେ ଗୋଟେ ସରପ୍ରାଇଜ ଦେଖେଇବ ତାପରେ ଦେଖେଇକି ଦେଇଦେବ ଶ୍ରେୟା ତମ ପାଇଁ ସରପ୍ରାଇଜ ଗୋଟେ ଆସିଛି ଖୋଲିବ Thank you, Mama, Papa. ଡଷ୍ଟର ବାଗ ABCD ପଢ଼ିଦିଅ ସେପଟେ ସାଇଡ଼ରେ ଲେଖା ହେଇଛି ଏଇଟା ସବୁ নিয়ে লেখ এ গোটে লিখিদিও দিদি ছোটଟେ କ୍ଲାସ୍ ଏପଟେ ବି କରିପାରିବା ସ୍କେଚ୍ ଏ ଲେଖିଦିଅ ଛୋଟ ये कौन है बड़ों की लिख दियो Thank you.